ମା ମାନେ ଭାବୁଛନ୍ତି ଆମେ କେମିତି ରଖିବୁ, ଏତେ କଷ୍ଟ କରିକି ଛୁଆ ଯେଉଁ ଡେଇଁ ପଳାଉଛି, ତାକୁ ରୋକିବା ପାଇଁ ଗୋଟିଏ ଲୋକ ରୋକିବ କିଏ? ଖରାଦିନେ ଛୁଆମାନଙ୍କୁ କ'ଣ ଖାଇବାକୁ ଦେବା, କେମିତି ରଖିବା? ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ଆଜିର ଆମର ବିଷୟ ଡିସ୍କସନ୍ କରିବା ଖରାଦିନେ ଛୁଆର ଯତ୍ନ। ଆମର ଆସିଗଲା ଖରାଦିନ। ମା କହିଲା ମୁଁ କ'ଣ କରିବି, ଛୁଆର ପାଠ ଥିଲା, ପଢ଼ୁଥିଲା, ଯାଉଥିଲା, ଚୁପଚାପ ହେଇ ରହୁଥିଲା, କିନ୍ତୁ ବର୍ତ୍ତମାନ ପାଠ ସରିଗଲା, ପରୀକ୍ଷା ସରିଗଲା, ନୂଆ କ୍ଲାସ୍କୁ ଯିବ, ଏଇକିନା ଛୁଟି। ଛୁଆ ଆସିଲା କହିଲା ଛୁଟି, ଗରମ ଗରମ ରୁଟି, ମୁଁ ଖେଳିବି। ମା କହିଲା ତୁ ଖେଳ, କିନ୍ତୁ ଘରେ କେମିତି ବାନ୍ଧି ରଖିବ? ପବନକୁ କିଏ ବାନ୍ଧି ରଖିବ ନା ଛୁଆଙ୍କୁ କିଏ ଘରେ ରଖିବ? ତେଣୁ ମାଆକୁ ଉପାୟ କାଢ଼ିବାକୁ ପଡ଼ିବ, ଛୁଆକୁ ଘରେ ରଖିବାକୁ ପଡ଼ିବ, ଆଈ ଆଉ ଜେଜେମାଙ୍କୁ ଆକଟିବାକୁ ପଡ଼ିବ। କ'ଣ ହେବ ଛୁଆର? ଛୁଆ ଯେତେବେଳେ ପରୀକ୍ଷା ସରିଗଲା, ଗାଁ ଗଣ୍ଡାରେ ବା ବସ୍ତିରେ ଦେଖିବେ ସାଇକେଲର ଚକ ଖଣ୍ଡେ ଧରି ଗଡ଼େଇ ଗଡ଼େଇ ଯାଆନ୍ତି, ବାଟି ଧରିକି ଯାଆନ୍ତି ବାହାରକୁ ଖେଳିବା ପାଇଁ, ଗୁଚି ଦାଣ୍ଡ ଧରିକି ଯାଆନ୍ତି ବାହାରକୁ ଖେଳିବା ପାଇଁ। ଛୁଆମାନେ କିଛି ନହେଲେ ଦୌଡ଼ନ୍ତି। ତାକୁ ରୋକିବା ପାଇଁ ଗୋଟିଏ ଲୋକ ରୋକିବ କିଏ? ସେ ହେଲା ମା। କେମିତି ରୋକିବ? ନା ତୁ ଘରେ ରହ, ଖରା ବେଶୀ ହେଲାଣି। କେତେବେଳୁ କେତେବେଳେ ଛାଡ଼ିବ ନାହିଁ? ସକାଳ 10ଟାରୁ ଦିନ 4ଟା କି 5ଟା ପର୍ଯ୍ୟନ୍ତ, ଖରା କମିଯିବା ପର୍ଯ୍ୟନ୍ତ ମା ଛୁଆକୁ ଘରେ ରଖିବାକୁ ବାଧ୍ୟ ହେବ। କେମିତି ରଖିବ? ନା ଘରର ଯେଉଁ ପରିବେଶ ଛୁଆ ପାଇଁ ଠିକ୍ କରିବାକୁ ପଡ଼ିବ। ଘରର ପରିବେଶ କ'ଣ ଛୁଆକୁ ଠିକ୍ କରିବ? ଯଦି ସାନ ଛୁଆ ହେଇଛି 6 ମାସ, ସେ ତ ଖଟରେ ରହିଛି। 6 ମାସରୁ ବର୍ଷ ହେଲେ ସେ ଗୁରୁଣ୍ଡି ଗୁରୁଣ୍ଡି ଚାରିଆଡ଼େ ବୁଲୁଛି। ବର୍ଷକରୁ ଯେତେବେଳେ 5 ବର୍ଷ ହେଲା, ଦୌଡ଼ି ଦୌଡ଼ି କେତେବେଳେ ବାହାରକୁ ପଳାଉଛି, ଦୌଡ଼ି ଦୌଡ଼ି କେତେବେଳେ ଘର ଭିତରେ ପଡ଼ିଯାଉଛି। ତାକୁ ଜଣେ ଆଖି ନିଘା ରଖିବା ଦରକାର। ଯେଉଁଠି ବାପାଟିଏ ମାଆଟିଏ ଛୁଆଟିଏ, ସେଠି ମା ହନ୍ତସନ୍ତ ହେଇଯାଉଛି। ନା ଘରେ ବସିକିରି ସାନ ଛୁଆ ହେଇଥିଲେ ମାଆକୁ ଗପ କହିବାକୁ ପଡ଼ିବ, ମାଆକୁ ରଖିକିରି ତାକୁ ଖେଳେଇବାକୁ ପଡ଼ିବ। କ'ଣ କ'ଣ ଖେଳ ଘରେ ଖେଳିପାରିବ? ଘରେ ଖେଳିପାରିବ, ଲୁଡ଼ୁ ଖେଳିପାରିବ, ଚେସ୍ ଖେଳିପାରିବ, ଛକିଶୂନ ଖେଳିପାରିବ, ଉଦୁଉଦୁମା, ତାଳଗୋଟମା, ପିତ୍ତଳ ସମା, ଏଇ ଯେଉଁ ଗୀତ ଥିଲା ସେତକ ଧରିକି ଖେଳିବାକୁ ପଡ଼ିବ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତାକୁ ଖେଳିବାକୁ ପଡ଼ିବ। ମା' ମାନେ ଭାବୁଛନ୍ତି ଆମେ କେମିତି ରଖିବୁ, ଏତେ କଷ୍ଟ କରିକି ଛୁଆ ଯେଉଁ ଡେଇଁ ପଳାଉଛି। ଛୁଆକୁ ରଖିବାକୁ ହେଲେ ଖାଲି କଣ୍ଢେଇ କିଣିଦେଲେ ନୁହଁ, ଛୁଆକୁ ରଖିଦେଲେ ତା ସାଙ୍ଗରେ ଗପିବାକୁ ପଡ଼ିବ। ଯଦି ମା ଗପିବ, ଛୁଆ ସାଙ୍ଗରେ ସମ୍ପର୍କ ରଖିବ, ଛୁଆଟି ମଧ୍ୟ ତାର କହିବାର ବିକାଶ ହେବ, ତାର ଚିନ୍ତାଧାରାର ବିକାଶ ହେବ, ଏବଂ ଛୁଆ ସାଙ୍ଗରେ ମା ରହିଲେ ଛୁଆ ମା ଭିତରେ ନିବିଡ଼ତା ବଢ଼ିବ। ତେଣୁ ମା ଛୁଆକୁ ଧରି ଖେଳେଇବା ଦରକାର। ଖରାଦିନେ ଛୁଆମାନଙ୍କୁ କ'ଣ ଖାଇବାକୁ ଦେବା? ସବୁବେଳେ ସତେଜ ଦେବା, କାହିଁକିନା ଖରାଦିନେ ଯେଉଁ ଖାଇବା ରଖିଦେବେ ଭାଇରସ୍ ଏତେ ପରିମାଣରେ ଥାଏ, ବ୍ୟାକ୍ଟେରିଆ ଏତେ ପରିମାଣରେ ଥାଏ, କିଛି ସମୟ ବାହାରେ ରହିଗଲା ପରେ ଖାଇବାଟା ଗନ୍ଧେଇଯାଏ। ଯଦି ଗନ୍ଧିଆ ଖାଇବା ଦେବେ ବା ଷ୍ଟେଲ୍ ହେଇଯାଇଥିବା ଫୁଡ଼୍ ବା ଗନ୍ଧେଇ ଯାଇଥିବା ଖାଦ୍ୟ ଛୁଆକୁ ଖାଇବାକୁ ଦିଆଯାଏ, ଛୁଆର ପାଣିଆ ଝାଡ଼ା ହେବ, ଛୁଆର ବାନ୍ତି ହେବ। ତେଣୁ ମନେ ରଖିଥାନ୍ତୁ ସବୁବେଳେ ତିଆରି କରି ସତେଜ ଖାଇବା ଦେବେ। ଯଦି ଫଳ ଦେଉଛନ୍ତି ତାକୁ ଠିକ୍ ଭାବରେ କାଟିବେ, ଭଲ ଭାବରେ ଧୋଇବେ, ତାକୁ ଦେବେ। ଠିକ୍ ଭାବରେ ଯଦି ନ କାଟି ନ ଧୋଇ ଦେଲେ ତାହେଲେ ମନେ ରଖିଥାନ୍ତୁ ସେଥିରୁ ଛୁଆର ମଧ୍ୟ ଝାଡ଼ା ରୋଗ ହେବ। ଆଉ ଗୋଟେ ହେଲା ପରିବା। ପରିବା ଯେଉଁ ଦେବେ ମନେ ରଖିଥାନ୍ତୁ ଖରାଦିନେ ସବୁ ପ୍ରକାର ପରିବା ମିଳେ। ଆମେ ଯେଉଁ ଖାଇବାକୁ ଦେବା ସବୁ ପରିବାରୁ ଦେଖିକିରି ଦେବା, ସବୁ ପରିବା ମିଶାଇକି ଦେବା ଏବଂ ଟିକେ ଜଳୀୟ ଅଂଶ ବେଶୀ ଥିବା ଭଳିଆ। ଖାଇଲା ବେଳେ ତ ଛୁଆକୁ କହିପାରିବେନି ଅଧିକା ଖାଅ ବୋଲି। ଗାଁ ଗଣ୍ଡାରେ ଆମର ଦିଅନ୍ତି ପଖାଳ। ପଖାଳ ବାସି ପଖାଳ ନ ଦେଇ ଯଦି ସଜ ପଖାଳ ଦେବେ, ଛୁଆ ଦେହକୁ ପାଣି ଯିବ, ଲୁଣ ଯିବ ଏବଂ ଖାଦ୍ୟ ଠିକ୍ ଭାବରେ ଯିବ। ତେଣୁ ଯଦି ଦେଇପାରୁଛନ୍ତି, ଆପଣଙ୍କ ଘରେ ଟ୍ରାଡ଼ିସନ୍ ଅଛି, ପଖାଳ ଦିଅନ୍ତୁ, ସଜ ପଖାଳ, ଏବଂ ସଜ ପଖାଳରେ ଲୁଣ ଟିକେ ଦେଇକି ଦେବେ, ତାହେଲେ ଛୁଆର ଖାଦ୍ୟ ଅସୁବିଧା ହେବ ନାହିଁ। ଗୋଟେ ଜିନିଷ ହେଲା ବହୁତ ମା ବାପା ଭାବନ୍ତି ଆମେ ଫ୍ରିଜ୍ରେ କାହିଁକି ରଖିକି ଦେବା। ଫ୍ରିଜ୍ରେ ରହିଲେ ଖାଇବାଟା ସତେଜ ରହେ, କିନ୍ତୁ ଦେଲା ପୂର୍ବରୁ ନିଜେ ଚାଖିକିରି ଦିଅନ୍ତୁ ଖାଇବା ଗନ୍ଧିଆ ହେଇଯାଇଛି କି ନାହିଁ। ଗନ୍ଧିଆ ହେଇଯାଇଥିଲେ କେବେ ଦେବେ ନାହିଁ। କାହିଁକିନା ଖରାଦିନେ ଗୋଟିଏ ଜିନିଷ ହେଲା, ଭାଇରସ୍ ଆଉ ବ୍ୟାକ୍ଟେରିଆ ଯୋଗୁଁ ଆପଣଙ୍କର ଖାଇବା ଗୁଡ଼ିକ ତୁରନ୍ତ ଗନ୍ଧେଇଯାଏ। ତେଣୁ ଦେଲା ପୂର୍ବରୁ ନିଜେ ଚାଖିକିରି ଛୁଆ ଭଲ ଥିଲେ ଛୁଆକୁ ଦିଅନ୍ତୁ, ନଥିଲେ ଦେବେନି। ଆଉ ଗୋଟେ ଜିନିଷ ହେଲା ବଜାରରେ ମିଳୁଥିବା ଖାଦ୍ୟ। ବଜାରରେ ମିଳୁଥିବା ଖାଦ୍ୟ ଆଦୌ ଦିଅନ୍ତୁ ନାହିଁ। ବରା, ପିଆଜି, ଗୁଲଗୁଲା, ଦହିବରା, ଆଳୁଦମ ଏଗୁଡ଼ିକ ଦିଅନ୍ତୁ ନାହିଁ। ଦେଲା ମାନେ ଛୁଆକୁ ଝାଡ଼ା ରୋଗ ନିଶ୍ଚୟ ହେବ ଏବଂ ସେଥିରୁ ମାନେ କାନିରେ ଡୋରି ବାନ୍ଧିକି କହିବେ, ମୋ ଛୁଆକୁ ଝାଡ଼ା ରୋଗ ହେବ, ମୁଁ ନେଉଛି ଦହିବରା ଆଳୁଦମ ଖୋଇବି। ଛୁଆକୁ ଝାଡ଼ା ରୋଗ ହେଲେ, ଛୁଆକୁ ରୋଗ ହେଲେ କେବଳ ତା ମା ହିଁ ଭୋଗିବ, ତା ବାପା ହିଁ ଭୋଗିବ, କେହି ଆଉ ତା ପାଇଁ କଷ୍ଟ କରନ୍ତି ନାହିଁ। ତେଣୁ ମନା କରିବେ, ମୋ ଛୁଆକୁ ଔଷଧ ଦେବା ପାଇଁ ମୋର ଇଚ୍ଛା ନାହିଁ, ମୋ ଛୁଆର ରୋଗ ହେବା ମୋର ଇଚ୍ଛା ନାହିଁ। ତେଣୁ ବଜାର ଜିନିଷ ଆଦୌ ଦିଅନ୍ତୁ ନାହିଁ। 43 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଳେଇଲେ କ'ଣ କରିବ? ଛୁଆକୁ ଘରେ ଯଦି ନ ରଖିବ, ଛୁଆ ଯଦି ଘରେ ଖରାରେ ବୁଲିବ, କ'ଣ ଲାଭ ହେବ? ଯଦି 10 ମିନିଟ୍ 15 ମିନିଟ୍ ଗଲା, ହଁ, ଭିଟାମିନ୍ ଡି ବଢ଼ିବ। ଭିଟାମିନ୍ ଡି ବଢ଼ିଲେ କାଲସିୟମ୍ ଆବଜର୍ପସନ୍ ହେବ, କାଲସିୟମ୍ ଆବଜର୍ପସନ୍ ହେଲେ ଛୁଆଟି ଡେଙ୍ଗା ହେବ। କିନ୍ତୁ ଯଦି ଘଣ୍ଟା ଘଣ୍ଟା ଧରି ବୁଲିବ, କ'ଣ ହେବ? ଛୁଆ ଦେହ ଗରମ ହେଇଯିବ। ଗରମ ହେଇଗଲା କିଣି କ'ଣ ହେବ? ଅବଶ ହେବ ଆଉ ଛୁଆର ଗୋଡ଼ରୁ ବାକୁଲା ଉଠିବ। ବାକୁଲା ମାନେ କ୍ରାମ୍ପ। ଗୋଡ଼ ବଙ୍କା ହେଇଯିବ, ମାଂସପେଶୀ ଟାଇଟ୍ ହେଇଯିବ, ଛୁଆ ପଡ଼ିଯିବ। କ'ଣ କରିବ ମା? ନା ତା ଦେହରେ କ'ଣ ଧାତବ ଲବଣ କମିଗଲା? ନା ତା ଦେହରେ କ'ଣ ପାଣି କମିଗଲା? ହଁ, ପାଣି କମିଯାଏ, ଧାତବ ଲବଣର ଠିକ୍ ବାଲାନ୍ସ ରହେ ନାହିଁ, ତେଣୁ ଛୁଆର ମାଂସପେଶୀ ଗୁଡ଼ିକ ଟାଣ ହେଇଯାଏ। ଯଦି ଭିଡ଼ି ଦେଲେ ମାଂସପେଶୀ ଛିଣ୍ଡିଯିବ ମଧ୍ୟ। ତେଣୁ ସେ ଛୁଆମାନଙ୍କୁ ଥଣ୍ଡାକୁ ନେଇଯିବେ, ଧୀରେ ଧୀରେ ଗୋଡ଼କୁ ସିଧା ରଖିବାକୁ ଚେଷ୍ଟା କରିବେ ଏବଂ କ'ଣ କରିବେ, ଗୋଡ଼ରେ ଟିକେ ଯଦି ବରଫ ଲଗେଇଦେବେ ତାହେଲେ ବାଙ୍କୁଲା କମିଯିବ। କ୍ରାମ୍ପ ପରେ ପରେ ଆସିବ ଛୁଆର ହିଟ୍ ଏକ୍ଜସନ୍। ହିଟ୍ ଏକ୍ଜସନ୍ ମାନେ ହେଲା ଗରମ ଯୋଗୁଁ ଛୁଆ ଏକଦମ ଇଏ ହେଇଯିବ, କ୍ଳାନ୍ତ ହେଇଯିବ। କ'ଣ କେମିତି କ୍ଳାନ୍ତ ହେବ? ଛୁଆ ଅବଶ ଲାଗିବ, ଛୁଆ ଖାଲି ଶୋଇବାକୁ ଚେଷ୍ଟା କରିବ, ନାକରୁ ଜୋରେ ଜୋରେ ନିଶ୍ୱାସ ନେବ ଏବଂ ହାର୍ଟ ରେଟ୍ ଜଲ୍ଦି ବଢ଼ିବ, ଝାଳ ବୋହିଯିବ ଏବଂ ଝାଳ ବୋହିଗଲା ଫଳରେ ଦେହରୁ ଲୁଣ କମିଗଲା, ଦେହରୁ ଝାଳ ବୋହିଲା କ୍ଷଣି ଛୁଆ ଜଳୀୟ ଅଂଶ କମିଗଲା, ତେଣୁ ଛୁଆକୁ ଶୋଷ ଲାଗିବ, ଜିଭ ଶୁଖିଯିବ, ଆଖି ପଶିଯିବ ଏବଂ ଛୁଆ ଯେଉଁ ଜାଗାରେ ଥିବ ସେଠି ପଡ଼ିଯିବ। ତାକୁ କୁହାଯାଏ ହିଟ୍ ଏକ୍ଜସନ୍। ଏତିକି ବେଳେ ଯଦି ନେଇକି ଛୁଆକୁ ଥଣ୍ଡାରେ ରଖିଲେ, ତାକୁ ଟିକେ ଥଣ୍ଡାରେ ରଖି ଇଏ କଲେ, ତାହେଲେ ଠିକ୍ ହେଇଯିବ। ତେଣୁ ମା ମାନେ ମନେ ରଖିବା ଦରକାର, ଛୁଆକୁ ଛାଡ଼ିବନି। ଯଦି ଛାଡ଼ିଲ, ଦେଖିଲ ଛୁଆ ଅବଶ ହେଲା, ତାହେଲେ ଘରେ ଆଣି ରଖି ତାକୁ କ'ଣ କରିବୁ ନା ମା ପାଣି ଦେବୁ, ସରବତ ଲୁଣ ଲେମ୍ବୁ ସରବତ ଦେବୁ। ଯଦି ଅଛି ORS ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ ହେଇଥିଲେ ଗୋଟେ ପ୍ୟାକେଟ୍ ଗୋଟେ ଗ୍ଲାସ୍ ବା 200 ml ପାଣିରେ ମିଶାଇକି ଦେବୁ। ଯଦି ବଡ଼ ପ୍ୟାକେଟ୍ ହେଇଥାଏ 1 ଲିଟର ପାଣିରେ 5 ପ୍ୟାକେଟ୍ ଗୋଳେଇକି ଦେବୁ ଛୋଟ ପ୍ୟାକେଟ୍ଟାକୁ, ନହେଲେ ବଡ଼ ପ୍ୟାକେଟ୍ ହେଇଥିଲେ ଗୋଟେ ପ୍ୟାକେଟ୍ 1 ଲିଟର ପାଣିରେ ଗୋଳେଇକି ଦେବୁ। କେତେ ସମୟରେ ଦେବୁ ନା ଜାଣିଛନ୍ତି ଆପଣମାନେ, 6 ମାସ ପର୍ଯ୍ୟନ୍ତ ଆମର ଦରକାର 110 ml, 6 ମାସରୁ ବର୍ଷେ ହେଲା 100 ml, ଆଉ ବର୍ଷକରୁ 5 ବର୍ଷ ହେଲା ଆମର 60ରୁ 70 ml, 70 ml per KG. ମନେକର ଛୁଆଟି ହେଲା 2 ବର୍ଷରୁ ଛୁଆ, 12 କେଜି ଛୁଆ, ତେଣୁ 840 ml ପାଣି ଦରକାର। 840 ml ପାଣି ମାନେ ଗୋଟେ ଗ୍ଲାସ୍ ହେଉଛି 300 ml। 3 glass ପାଣି ଯଦି ଦିନକୁ ପିଇଲା ତାହେଲେ ଚଳିବ, କିନ୍ତୁ ତା ମା ତ ଆଉ ଗଣି ଗଣିକା ଦେବନି, ପାଣି ପିଇବ। ତାପରେ ଆସିଲା ଧୀରେ ଧୀରେ କ୍ରାନ୍ତି ବଢ଼ିଗଲା, ଗରମ ବଢ଼ିଗଲା, ଛୁଆର ଡିହାଇଡ୍ରେସନ୍ ବେଶୀ ବଢ଼ିଗଲା। ବଢ଼ିଗଲା ପରେ କ'ଣ ହେବ, ଛୁଆ ଅବଶ ହେଇଗଲା, ଛୁଆର ରକ୍ତନାଡ଼ୀ ଜୋରେ ଜୋରେ ଚାଲିଲା ଏବଂ ଜିଭ ଶୁଖିଗଲା, ଆଖି କୋରଡ଼ଗ୍ରସ୍ତ ହେଇଗଲା ଏବଂ ଛୁଆ ଧିମେଇଲା, ନାକରୁ ରକ୍ତ ପଇଲା ଏବଂ ଛୁଆ ପଡ଼ିକିରି ଚେତା ହରେଇଲା, ତାପରେ ବାତ ମାଇଲା। ସେତକ ହେବା ପୂର୍ବରୁ ମନେ ରଖିଥାନ୍ତୁ ଘର ପାଖରେ ଥିବା ଡାକ୍ତରଖାନାକୁ ନେଇଯିବେ। ଘର ପାଖରେ ଥିବା ଡାକ୍ତରଖାନାକୁ ନେଇଗଲେ କ'ଣ ଲାଭ ହେବ ନା ଡାକ୍ତର ଦେଖିବେ, ଦେଖିକିରି କ'ଣ କହିବେ ନା ତାକୁ ଥଣ୍ଡା ସାଲାଇନ୍ ଦେବେ, ଥଣ୍ଡା ପାଣି ଦେବେ ଏବଂ ତାକୁ ଠିକ୍ ଭାବରେ ଚିକିତ୍ସା କରିବେ। ତେଣୁ ଘରେ ରଖିବେ ନାହିଁ ସେମିତି ଛୁଆ। ଛୁଆ ଯଦି ଅଚେତ ହେଇଗଲା ବା ବାତ ମାରିଲା ଖରାରେ ଯାଇକି, ତାକୁ ଘରେ ରଖନ୍ତୁ ନାହିଁ।